ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଘଟଣା ଚଳକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ବର୍ତ୍ତମାନ ମାନନୀୟ ସରପଞ୍ଚ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି। ମା ତାରିଣୀଙ୍କ ପୀଠରେ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ, ଯାହାକି ଟୋକିଓ ପାରାଓଲମ୍ପିକରେ ସ୍ୱର୍ଣ୍ଣ ବିଜେତା ଓଡ଼ିଶାର ସୁନାପୁଅ ପ୍ରମୋଦ ଭଗତ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି। ତେବେ ଅଲମ୍ପିକ୍ସରେ ତାଙ୍କର ଦମଦାର ପ୍ରଦର୍ଶନ ପରେ ଏବେ ସମସ୍ତଙ୍କର ବାହା ବାହା ଲୁଟୁଛନ୍ତି ଭଗତ, ଆଉ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଏପରିକି ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ପ୍ରମୋଦଙ୍କୁ ନିଜର ଅଭିନନ୍ଦନ ଜଣାଇଛନ୍ତି। ସେପଟେ ପ୍ରମୋଦ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଆସି ପହଞ୍ଚିଛନ୍ତି। କାହିଁକି ନା ପ୍ରମୋଦ ଟୋକିଓ ଯିବା ପୂର୍ବରୁ ମାନସିକ କରି ସେ ମା ତାରିଣୀଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ, ତେଣୁ ମାଙ୍କ କୃପାରୁ ସେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ଦେଶ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ଯାହାକୁ ନେଇ ପ୍ରମୋଦ ଗତ 10 ତାରିଖ ଗଣେଶ ଚତୁର୍ଥୀ ଦିନ ଓଡ଼ିଶା ଆସି ପହଞ୍ଚିଥିଲେ, ଆଉ ନିଜର ଅଖଣ୍ଡ ଦୀପ ମାନସିକ ସମାପନ କରିବା ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ପରେ ନିଜର ମାନସିକ ସମାପନ କରିବା ସହିତ ମା ତାରିଣୀଙ୍କୁ ନିଜର ସ୍ୱର୍ଣ୍ଣ ପଦକ ସମର୍ପଣ କରିଥିଲେ। ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଘଟଣା ଚଳକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ବର୍ତ୍ତମାନ ମାନନୀୟ ସରପଞ୍ଚ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।